ଆଶା ପରବର୍ତ୍ତୀ ଖବରକୁ। କରୋନା ସଂକ୍ରମଣ ରୋକିବା ପାଇଁ ଶନିବାର ଓ ରବିବାର ବନ୍ଦ ରହିପାରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା। ବିଭିନ୍ନ ମହଲରୁ ମତାମତ ଲୋଡ଼ୁଛି ଜିଲ୍ଲା ପ୍ରଶାସନ। ଶନିବାର ଓ ରବିବାର ଭକ୍ତଙ୍କ ସଂଖ୍ୟା ଅଧିକ ହେଉଥିବାରୁ ସଂକ୍ରମଣ ଏଡ଼ାଇବା ପାଇଁ ବନ୍ଦ ହୋଇପାରେ ଶ୍ରୀମନ୍ଦିର। ଖୁବ୍ ଶୀଘ୍ର ଏହା ବାବଦରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଏନେଇ ସରକାରୀ ସ୍ତରରେ ଆଲୋଚନା ହେଉଥିବା ସୂଚନା। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁ ନୂଆ ଷ୍ଟ୍ରେନ୍କୁ ନେଇ ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେଉଁଥିପାଇଁ କୁହାଯାଉଛି ହୁଏତ ରବିବାର ଏବଂ ଶନିବାର ବନ୍ଦ ରହିପାରେ, ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସୁଛି ଆଲୋକ? ନିଶ୍ଚିତ ନିବେଦିତା, ଦେଖନ୍ତୁ ନୂଆ ଷ୍ଟ୍ରେନ୍କୁ ନେଇକି ତ ବର୍ତ୍ତମାନ ସମଗ୍ର ଦେଶରେ ଆତଙ୍କିତ ଅବସ୍ଥା ଖେଳି ଯାଇଛି, ଏବଂ ବିଶେଷ କରି ଯଦି ଆମେ କହିବା ଶ୍ରୀମନ୍ଦିର, ଯେହେତୁ ନିବେଦିତା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଆପଣ ଜାଣିଛନ୍ତି ଶନିବାର ଏବଂ ରବିବାର ବିଶେଷ କରି ଏହି ଦୁଇଟି ଦିନ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ତ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଲଗାତାର ଭିଜୁଆଲ ଦେଖିଛୁ, ଶନିବାର ଏବଂ ରବିବାର ଯେଉଁଭଳି ଭାବରେ ଭିଡ଼ ଜମୁଛି, ନିଶ୍ଚିତ ଭାବରେ କରୋନାକୁ ଆମନ୍ତ୍ରଣ କରାଯାଇପାରେ। ତ ସେହି ପରିପ୍ରେକ୍ଷୀରେ ଆମେ କହିବା, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଶନିବାର ଏବଂ ରବିବାର ସପ୍ତାହକୁ ଦୁଇ ଦିନ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ ରହିପାରେ। ଏହା କିନ୍ତୁ ଏହା ଏଥିପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି, ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ମତାମତ ନିଆ ଚାଲିଛି, ଏବଂ ଏହା କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନୁହଁ, ହୁଏତ ଏହି ନିଷ୍ପତ୍ତି ଆଗାମୀ ଦିନରେ ବଳବତ୍ତର ରହିପାରେ। କାରଣ ଶ୍ରୀମନ୍ଦିରକୁ ରବିବାର ଏବଂ ଶନିବାର ଯୋଉ ଦୁଇ ଦିନ ରହିଛି, ଦୁଇ ଦିନ ଦୂର ଦୂରାନ୍ତର ଭକ୍ତ ସାଧାରଣମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଗହଳି ରହୁଛି, ଆପଣ ଦେଖିଛନ୍ତି, ଆମେ ମଧ୍ୟ କାଲି ବରିଷ୍ଠ ଦଇତାପତି ବିଧାୟକ ଦାସନାଥଙ୍କ ପ୍ରତିକ୍ରିୟା ନେଇଥିଲୁ, ସିଏ ମଧ୍ୟ କହୁଛନ୍ତି ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସମ୍ଭବ ନୁହଁ, ଏବଂ ଯେଉଁଭଳି ଭାବରେ ଭକ୍ତଙ୍କ ସଂଖ୍ୟା ଅହେତୁକ ଭାବରେ ଦିନକୁ ଦିନ ବଢି ଚାଲିଛି, ନିହାତି ଭାବରେ କରୋନା ନିଶ୍ଚିତ ଭାବରେ ସଂକ୍ରମଣ ବ୍ୟାପିପାରେ। କାରଣ ସିଧାସଳଖ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଗହଳିକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ। ତ ସେହି ପରିପ୍ରେକ୍ଷୀରେ ଆମେ କହିବା, ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ପ୍ରଶାସନିକ ସ୍ତରରେ, ସମସ୍ତଙ୍କ ଠାରୁ ମତାମତ ନିଆ ଚାଲିଛି କିଭଳି ଭାବରେ ଶନିବାର ରବିବାର ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ପୂର୍ବରୁ ଆପଣ ଜାଣିଛନ୍ତି ରବିବାର ଗୋଟିଏ ଦିନ ସପ୍ତାହରେ ଶ୍ରୀମନ୍ଦିର ବନ୍ଦ ରହୁଥିଲା ଏବଂ ସାନିଟାଇଜ୍ କରାଯାଉଥିଲା। ତ ଏହା ଗୋଟେ ପ୍ରସ୍ତାବ ଆସିଛି, କିନ୍ତୁ ଏହାକୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତ ନିହାତି ଭାବରେ ଆମେ କହିବା, ଆମେ ଅପେକ୍ଷା କରିବା ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ'ଣ ଆସୁଛି, କିନ୍ତୁ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା ଚାଲିଛି ଗହଳିକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ। ସେହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଶନିବାର ଏବଂ ରବିବାର ବନ୍ଦ ହୋଇପାରେ ବୋଲି ଯାହା ପ୍ରାକ୍ ସୂଚନା ମିଳୁଛି ନିବେଦିତା। ନିହାତି ଭାବରେ ଏନେଇ ବିଚାର ବିମର୍ଶ ଚାଲିଛି, ସରକାରୀ ସ୍ତରରେ ଆଲୋଚନା ମଧ୍ୟ ହେଉଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଲୋକ, ଯେ ପ୍ରକୃତରେ ଯେଉଁ ଯଦି କୁହାଯାଉଛି ଯେ ସର୍ବସାଧାରଣଙ୍କର ପାଇଁ ମଧ୍ୟ ଅନୁମତି ନିଆଯାଉଛି, ଯଦି ଏହା ଠିକ୍ ରୁହେ ତେବେ ହୁଏତ ଆଗାମୀ ସମୟରେ ଅର୍ଥାତ୍ କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଶନିବାର ଓ ରବିବାର ମନ୍ଦିରକୁ ବନ୍ଦ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।